ଖାଇବାଟା ଭଲ ଟେଷ୍ଟି ଅଛି। ଇଡଲିଟା ଭଲ ଟେଷ୍ଟି। ଆଉ ବହୁତ ବର୍ଷ ହେଇଗଲାଣି, 20 ବର୍ଷ ହେଇଗଲାଣି। ବହୁତ ଭଲ। ବରାଟା ବି ଟେଷ୍ଟି, ସବୁ ଟେଷ୍ଟି ଅଛି। ଦୋକାନ 20 ବର୍ଷ ପାରେଇ ଯିବ, 20-21 ଭିତରେ ହେବ। ସଠିକ୍ ତ ମନେ, ହଁ ସଠିକ୍ ତ ମନେ ନାହିଁ। 20 ବର୍ଷ କିନ୍ତୁ ପାରେଇ ଯିବ, 20-21 ଭିତରେ ହେବ ଆଉ। 20-21 ବର୍ଷ ହେଲାଣି। ହଁ ହଁ। ପ୍ରଥମ ସେତେବେଳେ କିଏ ଷ୍ଟାର୍ଟ କରିଥିଲେ? ଭାଇ ମୁଁ ସବୁ ମିଶିକି କରିଥିଲେ ଆଉ। ସେତେବେଳୁ ହଁ ଷ୍ଟାର୍ଟିଂ କରିଥିଲେ। ନାମଟା କୁନିଆ ଭାଇ ଡାକନ୍ତି ସମସ୍ତେ। ଆଉ ଦୋକାନର ନାମ? ଦୋକାନର ନାମ ହେଉଛି ଭାଇ ଭାଇ ଟିଫିନ୍ ସେଣ୍ଟର। ଭାଇ ଭାଇ ଟିଫିନ୍ ସେଣ୍ଟର। ଟାଇମିଂ କେତେବେଳେ ରହୁଛି? ଟାଇମ୍ ହେଉଛି 6ଟା, ଏଇଟା ତ 6ଟା ପାରେଇ ଯାଉଛି, 6:30 ଭିତରେ ଆରମ୍ଭ ହୁଏ, 12ଟା 12:30 ପର୍ଯ୍ୟନ୍ତ ରୁହେ ଆଉ। ଆଚ୍ଛା ଆଚ୍ଛା। କି କି ମିଳେ ଏଇଠି କ'ଣ? ମୁଁ ଇଟଲି, ଉପମାଟା ଏଇନା କିଛି ଦିନ ବନ୍ଦ ଅଛି। ଇଟଲି, ପୁରୀ, ବରା, ଚପ୍, ଡାଲି ବରା, ସିଙ୍ଗଡ଼ା, ମାଲପୁଆ ହୁଏ, ଛେନାପୋଡ଼ ହୁଏ। ସବୁ ରକମ ପ୍ରାୟ କରାହୁଏ ହଁ ଆଉ। ହଁ ଏଇଠି ହୁଏ ସବୁ ଆଉ। ସବୁ ବେଶୀ ଡିମାଣ୍ଡ କ'ଣ? ସେମିତି ତ ସବୁ ଡିମାଣ୍ଡ ରହୁଛି। ଇଟଲିଟା ଡିମାଣ୍ଡ ରହିଛି, ଡାଲି ବରା ବି ଡିମାଣ୍ଡ, ସିଙ୍ଗଡ଼ା ବି। ଆଚ୍ଛା ଘର କେଉଁଠି? ଲୋକେସନଟା କେଉଁଠି? ଲୋକେସନ୍ଟା ଛକ, ଜାଗାଟା ଦୋକାନ ଲୋକେସନ୍ କି ଜାଗାରେ ଦୋକାନଟା ଏଇଟା? ଏଇଟା NH ଛକ, ତପତପୁର ଛକ ଆଉ। ପ୍ରାଇସ୍ କେତେ ରହୁଛି? 20 ଟଙ୍କା ରହୁଛି ଆଉ। ସବୁର 20 ଟଙ୍କା ପ୍ଲେଟ୍? ହଁ ସବୁ ପ୍ଲେଟ୍ 20 ଟଙ୍କା ଆଉ। ତୁମର ଚଷମାଟା କାଇଁ? ମୋର ଚଷମାଟା ନାହିଁ। ଆଁ? ଫୋନ୍ ଦିଅ। ଚିଟି। धन्यवाद। କେତେଟା ଖାଇଲୁ? ସେଠି ତ ଗୋଟେ ଖାଇଲୁ।
ଓହୋ।